ଚାନ୍ଦ୍ରିକ ସ୍ଥିତି। ଚନ୍ଦ୍ର କୃତ୍ତିକା ନକ୍ଷତ୍ରର ଚତୁର୍ଥ ପଦରେ ରହିବେ ମେଷ ରାଶିରେ। କୃତ୍ତିକା ନକ୍ଷତ୍ର ଅଗ୍ନି ଦେବତା ସମ୍ପର୍କିତ ତୀକ୍ଷ୍ଣତା, ଶକ୍ତି ଓ ପରିବର୍ତ୍ତନର ପ୍ରତୀକ। ପ୍ରଭାବ। ଚନ୍ଦ୍ର ଏହି ସ୍ଥିତିରେ ଥିବାରୁ ମନରେ ଅସ୍ଥିରତା, ଜୋଶ କିମ୍ବା କ୍ଷିପ୍ର ନିଷ୍ପତ୍ତି ନେବାର ପ୍ରବୃତ୍ତି ରହିପାରେ। ଗ୍ରହ ଦଶା ଓ ଯୋଗ। ବୁଧବାର ହେତୁ ବୁଧ ଗ୍ରହର ଦିନ, ବୁଧ ବୁଦ୍ଧି, ଯୋଗାଯୋଗ ଓ ବ୍ୟବସାୟର କାରକ। ଗ୍ରହ ଯୋଗ। ଚନ୍ଦ୍ର ଓ ଅନ୍ୟ ଗ୍ରହମାନଙ୍କ ସ୍ଥିତି ଅନୁଯାୟୀ ଦିନଟି ମଧ୍ୟ ଶୁଭ ରହିବ। ପ୍ରତ୍ୟେକ ରାଶି ପାଇଁ ବିସ୍ତୃତ ଫଳ। ରାଶିକ୍ରମ ଅନୁସାରେ। ମେଷ ରାଶି। କାର୍ଯ୍ୟ। ନିଜ କ୍ଷମତା ଉପରେ ଆତ୍ମବିଶ୍ୱାସ ରଖି କାର୍ଯ୍ୟ କରିବେ। ଉଚ୍ଚ ଅଧିକାରୀଙ୍କ ସମର୍ଥନ ମିଳିପାରେ। ଅର୍ଥ। ଅପ୍ରତ୍ୟାଶିତ ଖର୍ଚ୍ଚ ହୋଇପାରେ। ବଜେଟ୍ ରଖିବାକୁ ପଡ଼ିବ। ସ୍ୱାସ୍ଥ୍ୟ। ଶରୀରରେ ଜ୍ୱଳନ ବା ତାପଜନିତ ଅସୁବିଧା ହୋଇପାରେ। ପରିବାର। ଛୋଟ ବିବାଦରୁ ଦୂରେଇ ରହିବା ଭଲ। ବୃଷ। କାର୍ଯ୍ୟସ୍ଥଳରେ ସହକର୍ମୀଙ୍କ ସହ ସମନ୍ୱୟ ଭଲ ରହିବ। ନୂଆ ଯୋଜନା ଆରମ୍ଭ କରିବା ପାଇଁ ଉପଯୁକ୍ତ ଦିନ। ଅର୍ଥ। ପୁରାତନ ଋଣ ଫେରି ପାଇବା ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ। ପାକସ୍ଥଳୀ ସମସ୍ୟା ନ ହେବା ପାଇଁ ଖାଦ୍ୟରେ ସତର୍କତା। ପରିବାର। ପିଲାମାନଙ୍କ କାର୍ଯ୍ୟରେ ସହାୟତା କରିବାକୁ ପଡ଼ିପାରେ। ମିଥୁନ। କାର୍ଯ୍ୟ। ବହୁ କାମ ଏକା ସାଙ୍ଗରେ ଆସିବାରୁ ମନ ଚାଞ୍ଚଲ୍ୟ ରହିପାରେ। ପ୍ରାଥମିକତା ନିର୍ଣ୍ଣୟ କରି କାମ କରନ୍ତୁ। ଅର୍ଥ। ବ୍ୟବସାୟୀଙ୍କ ଦ୍ୱାରା ନୂଆ ଚୁକ୍ତି ହେବାର ସମ୍ଭାବନା। ସ୍ୱାସ୍ଥ୍ୟ। ସ୍ନାୟୁ ଚାପ ରହିପାରେ। ବିଶ୍ରାମ ଆବଶ୍ୟକ। ଯାତାୟାତ। ବାହନ ଚଳାଇବା ବେଳେ ସାବଧାନ ରହିବେ। କର୍କଟ। କାର୍ଯ୍ୟ। ପେଶାଗତ ସଫଳତା ମିଳିବ। ଉଚ୍ଚ ପଦବୀ ପ୍ରାପ୍ତିର ସୁଯୋଗ ରହିଛି। ଅର୍ଥ। ବଡ଼ ଅର୍ଥ ନିଷ୍ପତ୍ତି ନେବା ପୂର୍ବରୁ ପରାମର୍ଶ ନିଅନ୍ତୁ। ସ୍ୱାସ୍ଥ୍ୟ। ମାନସିକ ଚାପ କମିବ। ମନ ପ୍ରଫୁଲ୍ଲ ରହିବ। ପରିବାର। ଘରୋଇ କାର୍ଯ୍ୟରେ ସଫଳତା ମିଳିବ। ସିଂହ। କାର୍ଯ୍ୟ। ଅଫିସରେ ପ୍ରଶଂସା ମିଳିବ, କିନ୍ତୁ କିଛି ଲୋକ ଈର୍ଷା କରିପାରନ୍ତି। ଅର୍ଥ। ବିନିଯୋଗରୁ ଲାଭ ମିଳିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ। ହୃଦୟ ସମ୍ବନ୍ଧୀୟ ସତର୍କତା ଜରୁରୀ। ବିବାଦ। କିଛି ବିବାଦ ଘଟିଲେ ଶାନ୍ତ ଭାବରେ ସମାଧାନ କରନ୍ତୁ। କନ୍ୟା। କାର୍ଯ୍ୟଭାର ଅଧିକ ଲାଗିପାରେ, କିନ୍ତୁ କର୍ମଚାରୀଙ୍କ ସହଯୋଗ ମିଳିବ। ଅର୍ଥ। ଅନାବଶ୍ୟକ ଖର୍ଚ୍ଚ କମାଇବାକୁ ପଡ଼ିବ। ସ୍ୱାସ୍ଥ୍ୟ। ପେଟ ସମସ୍ୟା ଦେଖାଦେଇପାରେ। ହାଲୁକା ଖାଦ୍ୟ ଖାଆନ୍ତୁ। ଶିକ୍ଷା। ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଉନ୍ନତିର ସୁଯୋଗ। ତୁଳା। କାର୍ଯ୍ୟ। ସାଥୀ କିମ୍ବା ଜୀବନସାଥୀଙ୍କ ସହ ମିଶି କାର୍ଯ୍ୟ କଲେ ଅଧିକ ସଫଳତା ମିଳିବ। ଅର୍ଥ। ବ୍ୟବସାୟୀଙ୍କ ପାଇଁ ଲାଭଜନକ ଦିନ। ପ୍ରେମ। ପ୍ରେମୀ ଯୁଗଳଙ୍କ ପାଇଁ ସୁଖଦ ଦିନ। ଆଲୋଚନା ମଧ୍ୟରେ ମଧୁରତା ରହିବ। ସ୍ୱାସ୍ଥ୍ୟ। କମର ବ୍ୟଥା ଆଦି ସମସ୍ୟା ଦେଖାଇପାରେ। ବୃଷ। କାର୍ଯ୍ୟ। ପୁରାତନ ସମସ୍ୟାର ସମାଧାନ ମିଳିବ। କାର୍ଯ୍ୟରେ ମନୋବଳ ବଢ଼ିବ। ଅର୍ଥ। ବୈଙ୍ଗିକ ଉତ୍ସରୁ ଅର୍ଥ ଆୟର ସୁଯୋଗ ରହିଛି। ସ୍ୱାସ୍ଥ୍ୟ। ପୁରାତନ ରୋଗରୁ ମୁକ୍ତି ମିଳିବାର ସମ୍ଭାବନା। ସତର୍କତା। କୌଣସି ଗୁପ୍ତ ଶତ୍ରୁ ପ୍ରତି ସତର୍କ ରହିବେ। ଧନୁ। କାର୍ଯ୍ୟ। ବିଦେଶ ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ମିଳିବ। ନୂଆ ଯୋଜନା ଆରମ୍ଭ କରିବା ପାଇଁ ଭଲ ସମୟ। ଅର୍ଥ। ଅପ୍ରତ୍ୟାଶିତ ଉପହାର ମିଳିପାରେ। ସ୍ୱାସ୍ଥ୍ୟ। ଶରୀର ଚଞ୍ଚଳ ରହିବ। ବ୍ୟାୟାମ ପାଇଁ ଉପଯୁକ୍ତ ଦିନ। ପରିବାର। ଦୂରରେ ଥିବା ଆତ୍ମୀୟଙ୍କ ଠାରୁ ଶୁଭ ସମ୍ବାଦ ମିଳିବ। ମକର। କାର୍ଯ୍ୟ। କର୍ମଚାରୀଙ୍କ ସହଯୋଗରେ କାମ ସହଜରେ ସାରିବେ। ସାମାଜିକ ମର୍ଯ୍ୟାଦା ବୃଦ୍ଧି ପାଇବ। ଅର୍ଥ। ସ୍ଥାୟୀ ସମ୍ପତ୍ତି କିଣାବିକା ପାଇଁ ଭଲ ଦିନ। ସ୍ୱାସ୍ଥ୍ୟ। ହାଡ଼ ଓ ଦାନ୍ତ ସମ୍ବନ୍ଧୀୟ ସତର୍କତା ଆବଶ୍ୟକ। ଶିକ୍ଷା। ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷାରେ ସଫଳତା ମିଳିବାର ସଂକେତ। କୁମ୍ଭ। କାର୍ଯ୍ୟ। ସାମାଜିକ ସେବା କିମ୍ବା ସମାଜ ସୁଧାର କାର୍ଯ୍ୟରେ ଯୋଗଦାନ ଫଳପ୍ରଦ ହେବ। ଅର୍ଥ। ବିଦେଶୀ ମୁଦ୍ରା ଲାଭ ହେବାର ସମ୍ଭାବନା। ସ୍ୱାସ୍ଥ୍ୟ। ମାନସିକ ଶାନ୍ତି ପାଇଁ ଧ୍ୟାନ କିମ୍ବା ଯୋଗାଭ୍ୟାସ କରିପାରନ୍ତି। ବିବାହ। ଅବିବାହିତ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ମୀନ। ରାଜନୈତିକ କିମ୍ବା ସାମାଜିକ କ୍ଷେତ୍ରରେ ସଫଳତା ମିଳିବ। ଗୁପ୍ତ ଶତ୍ରୁ ଉପରେ ବିଜୟ ମିଳିପାରେ। ଅର୍ଥ। ଜୁଆ କିମ୍ବା ଅପରିଚିତ ବିନିଯୋଗରୁ ଦୂରେଇ ରହିବେ। ସ୍ୱାସ୍ଥ୍ୟ। ମାନସିକ ଚାପ ରହିପାରେ, ନିଜକୁ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ଆଧ୍ୟାତ୍ମିକତା। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ। ଆନ୍ତରିକ ଶାନ୍ତି ମିଳିବ। ଦିନର ବିଶେଷ ଉପାୟ। ପୂଜା ପାଠ। ବୁଧବାର ହେତୁ ବୁଧ ଦେବତାଙ୍କୁ ଜଳ, ହରିଡ଼ା ଅର୍ପଣ କରିପାରନ୍ତି। ରଙ୍ଗ। ହଳଦିଆ ବା ସବୁଜ ରଙ୍ଗ ପରିଧାନ କରନ୍ତୁ। ଦାନ। ପିଲାଙ୍କୁ ଶିକ୍ଷା ସାମଗ୍ରୀ ଦାନ କରିପାରନ୍ତି।